ପ୍ରତିଦିନ ଗରମ ପାଣି ପିଉଛନ୍ତି କି? ସ୍ୱାସ୍ଥ୍ୟ ପାଇଁ ଏହା ଭଲ ନା ଖରାପ? ଗରମ ପାଣି ପିଇବା ନେଇ କ'ଣ କୁହନ୍ତି ଡାକ୍ତର? ଦର୍ଶକ ବନ୍ଧୁ, ଆଗକୁ ଶୀତ ଋତୁ ଆସୁଥିବାରୁ ଥଣ୍ଡା ପାଗରେ ଅଧିକାଂଶ ଲୋକେ ସୁସ୍ଥ ରହିବାକୁ ଉଷୁମ ପାଣି ପିଇବାକୁ ଭଲ ପାଆନ୍ତି। ଉଷୁମ ପାଣି ପିଇବା ଦ୍ୱାରା ଗଳାକୁ ଆରାମ ମିଳିଥାଏ। ପାଚନ କ୍ରିୟାକୁ ସୁସ୍ଥ ରଖିବାରେ ଏହା ସାହାଯ୍ୟ କରେ। ତେବେ ଅନେକ ଲୋକେ ବିଶ୍ୱାସ କରନ୍ତି ଯେ ଉଷୁମ ପାଣି ପିଇବା ଦ୍ୱାରା ରକ୍ତଚାପ ବୃଦ୍ଧି ହୁଏ, ଯାହାକି ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିଙ୍କ ପାଇଁ ହୋଇପାରେ କ୍ଷତିକାରକ। ତାହେଲେ ବାସ୍ତବରେ କ'ଣ ଉଷୁମ ପାଣି ପିଇବା ବିପଜ୍ଜନକ? ଡାକ୍ତରଙ୍କ କହିବା ହିସାବରେ ପରିବର୍ତ୍ତିତ ପାଣିପାଗରେ ହାଲୁକା ଉଷୁମ ପାଣି ପିଇବା ଦ୍ୱାରା ଗଳାକୁ ଆରାମ ମିଳିଥାଏ। ସାଧାରଣତଃ ଶୀତଦିନେ ଲୋକେ ଥଣ୍ଡା ପାଣି ପରିବର୍ତ୍ତେ ଉଷୁମ ପାଣି ପିଇବାକୁ ବହୁତ ପସନ୍ଦ କରନ୍ତି। ଉଷୁମ ପାଣି ଶରୀରରେ ପାଚନ କ୍ରିୟାକୁ ଠିକ୍ ରଖିଥାଏ। ଏଥିସହିତ ଉଷୁମ ପାଣି ପିଇବା ଦ୍ୱାରା ଶରୀରରେ ବ୍ଲଡ୍ ସର୍କୁଲେସନ୍ ଉନ୍ନତ ହୋଇଥାଏ। ଯେଉଁମାନଙ୍କୁ ଅତ୍ୟଧିକ ଥଣ୍ଡା ହେଉଛି ସେମାନେ ଉଷୁମ ପାଣି ପିଇବା ଉଚିତ। ଏହା ସ୍ୱାସ୍ଥ୍ୟକୁ ଅନେକ ଫାଇଦା ଦେବା ସହିତ କୌଣସି କ୍ଷତି କରିନଥାଏ। ତେବେ ଉଷୁମ ପାଣି ପିଇଲେ ରକ୍ତଚାପରେ କୌଣସି ପରିବର୍ତ୍ତନ ହୁଏନି। ଏଥିସହିତ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି ମଧ୍ୟ ଗରମ ପାଣି ପିଇପାରିବେ, ଏହାଦ୍ୱାରା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ତେବେ ଜଣାଇ ରଖିବୁ କି ଉଚ୍ଚ ରକ୍ତଚାପ ଥିବା ରୋଗୀମାନେ ପ୍ରତି ଋତୁରେ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଉଚିତ। ଶରୀରରେ ଜଳୀୟଅଂଶ ସଠିକ୍ ଭାବରେ ରହିଲେ ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେବେ ଆପଣ ନିଜ ହିସାବରେ ଉଷୁମ କିମ୍ବା ସାଧା ପାଣି ପିଇପାରିବେ। ଆଉ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି ସୁସ୍ଥକର ଖାଦ୍ୟ ଖାଇବା, ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ନେବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।